ଗଜପତିରେ ବିଭିନ୍ନ ବିଭାଗରେ କର୍ମଚାରୀ ପଦବୀ ଖାଲି ସହ ଥିବା କର୍ମଚାରୀ ଦୀର୍ଘ ବର୍ଷ ହେଲା ବଦଳି ନହେବା ଜିଲ୍ଲା ବିକାଶରେ ପ୍ରତିବନ୍ଧକ ସୃଷ୍ଟି କରୁଥିବା ଅଭିଯୋଗ। ସୂର୍ଯ୍ୟନାରାୟଣ ପଟ୍ଟନାୟକ, ସଭାପତି, ଗଜପତି ଜିଲ୍ଲା। କଣ କହିବେ? ଜିଲ୍ଲାରେ ବିଭିନ୍ନ ବିଭାଗରେ ଅଧିକାରୀ ଖାଲି ପଡ଼ିଛି। ଟୁରିଜମ କୁହନ୍ତୁ, ସିଭିଲ ସପ୍ଲାଇ କୁହନ୍ତୁ, ଆପଣଙ୍କର ବିହନ ନିଗମ କୁହନ୍ତୁ, ଏଇଭଳି ବିଭିନ୍ନ ବିଭାଗରେ ଅଧିକାରୀ ଖାଲି ରହିଛି ଜିଲ୍ଲାରେ। ତାପରେ କ'ଣ କହିବେ? ଦେଖନ୍ତୁ, ସେ କଥାଟା ଯଦି କହିବା ତାହେଲେ ଗଜପତି ଜିଲ୍ଲାକୁ ସମ୍ପୂର୍ଣ୍ଣ ଭାବେ ରାଜ୍ୟ ସରକାର ତରଫରୁ ଅଣଦେଖା କହୁଥିଲେ ଅତ୍ୟୁକ୍ତି ହେବ ନାହିଁ। ଯେହେତୁ ଆକୁ ମରୁଡ଼ି ଜିଲ୍ଲା କହିଲେ ଅତ୍ୟୁକ୍ତି ହେବ ନାହିଁ। ଗଜପତି ଜିଲ୍ଲାକୁ ସାଧାରଣତଃ କର୍ମଚାରୀ ଅଭାବ ରହିଥାଏ। ସାଧାରଣତଃ ଭୁବନେଶ୍ୱରରୁ କୌଣସି କର୍ମଚାରୀ ଗଜପତି ଜିଲ୍ଲାରେ ଅବସ୍ଥାପିତ ହେଲେ ଆସନ୍ତି ନାହିଁ କିମ୍ବା ଏଠି କାମ କରିବା ପାଇଁ ଇଚ୍ଛା ପ୍ରକାଶ କରୁନାହାନ୍ତି। ତେଣୁକରି ଆମକୁ ସବୁବେଳେ ଗଜପତି ଜିଲ୍ଲାରେ ସମସ୍ତ କର୍ମଚାରୀଙ୍କର ଅଭାବ ରହିଥାଏ, ଯେଉଁଟା ଜନସାଧାରଣଙ୍କର କାମରେ ଯେତିକି ଅଫିସରମାନଙ୍କର କାର୍ଯ୍ୟନିରତା ରହିଥାଏ ତା ହେଇପାରୁନାହିଁ। ତେଣୁ ଆମେ ରାଜ୍ୟ ସରକାରଙ୍କୁ ଆଜି ଆମେ ନିବେଦନ କରୁଛୁ ଯେ ଶୀଘ୍ରରୁ ଅତି ଶୀଘ୍ର ଆମ ଜିଲ୍ଲାରେ ଯେତିକି କର୍ମଚାରୀ ଆବଶ୍ୟକ, ଯେଉଁ ଯେଉଁ ବିଭାଗରେ ଆବଶ୍ୟକ, ସେସବୁ କର୍ମଚାରୀ ଭରଣା କଲେ ଆଗାମୀ ଦିନରେ ଜନସାଧାରଣ କଥା କୁହନ୍ତୁ, ଚାଷୀ କୁହନ୍ତୁ କିମ୍ବା ସମସ୍ତ ପ୍ରକାର ସମାଜର କଥାକୁ ଆର ମଙ୍ଗଳ ହେବ ବୋଲି ମୁଁ ଆଶା କରୁଛି। ଗଜପତି ଜିଲ୍ଲାରେ ଦୀର୍ଘ ଦିନ ହେଲା ବିଭିନ୍ନ ବିଭାଗରେ ଥିବା ଅଧିକାରୀ ପଦବୀ ଖାଲି ପଡ଼ିଛି, କିନ୍ତୁ ପୂରଣ ହୋଇପାରୁନାହିଁ, ଯାହାଫଳରେ ବିକାଶରେ ବାଧାପ୍ରାପ୍ତ ହେଉଥିବା ଅଭିଯୋଗ ହେଉଛି। ଜିଲ୍ଲାରେ କ୍ରୀଡ଼ା ବିଭାଗ, ପର୍ଯ୍ୟଟନ ବିଭାଗ, ଯୋଗାଣ ବିଭାଗ, ଉଦ୍ୟାନ ବିଭାଗ ଉପନିର୍ଦ୍ଦେଶକ ଖାଲି ଥିବା ସହ କୃଷି ବିଭାଗର ବିହନ ଅଧିକାରୀ, ଆଗ୍ରୋ ସହ କୃଷି ବିଭାଗର ସହକାରୀ ନିର୍ବାହୀ ଯନ୍ତ୍ରୀ, ଏହିଭଳି ବିଭିନ୍ନ ବିଭାଗରେ ଅଧିକାରୀ ପଦବୀ ଖାଲି ପଡ଼ିଛି ଦୀର୍ଘ ଦିନ ହେଲା। ସରକାର ବଦଳିଲେ ମାତ୍ର ଏଥିପ୍ରତି କେହି ଧ୍ୟାନ ଦେଉନଥିବାରୁ ଜିଲ୍ଲାର ବିକାଶ ବାଧାପ୍ରାପ୍ତ ହେଉଥିବା ସାଧାରଣରେ ଅଭିଯୋଗ ହେଉଛି। ଏଣୁ ସରକାର ଏଥିପ୍ରତି ଧ୍ୟାନ ଦେବାର ଆବଶ୍ୟକତା ରହିଛି ବୋଲି ବୁଦ୍ଧିଜୀବୀ ମହଲରେ ମତ ପ୍ରକାଶ ପାଉଛି। ସେହିଭଳି ଜିଲ୍ଲାରେ ଦୀର୍ଘ ବର୍ଷ ହେଲା ବିଭିନ୍ନ ବିଭାଗରେ କାର୍ଯ୍ୟରତ କର୍ମଚାରୀଙ୍କର ବଦଳି ହେଉନାହିଁ। ସରକାରଙ୍କ ନିୟମ ଏଠାରେ କାର୍ଯ୍ୟ କରୁନଥିବାରୁ ଦୀର୍ଘ ବର୍ଷ ଧରି ବଦଳି ନହେବା ସମସ୍ତଙ୍କୁ ଚକିତ କରିଛି। ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର ତୁରନ୍ତ ଏସବୁ ସମସ୍ୟାର ସମାଧାନ ଦିଗରେ ବିହିତ ପଦକ୍ଷେପ ଗ୍ରହଣ କରିବାକୁ ସବୁ ମହଲରେ ଦାବି ହେଉଛି। ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ଖୋଲା ଖବର ଟିଭି।